ଘେରରେ ଟିଟିଲାଗଡ଼ ଉପଖଣ୍ଡ ସ୍ତରୀୟ ହସ୍ପିଟାଲ। କରୋନା ମହାମାରୀ ଭଳି ଜଟିଳ ପରିସ୍ଥିତିରେ ମଧ୍ୟ ଲୋକେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ଏହି ସମସ୍ୟାକୁ ନେଇ ଆମ ଟିଟିଲାଗଡ଼ ପ୍ରତିନିଧି ସୁନୀଲ ଆଚାର୍ଯ୍ୟ ପ୍ରସ୍ତୁତ କରିଛନ୍ତି ଏକ ଏକ୍ସକ୍ଲୁସିଭ ରିପୋର୍ଟ। ଏ ହେଉଛି ଟିଟିଲାଗଡ଼ ଉପଖଣ୍ଡ ସ୍ତରୀୟ ମୁଖ୍ୟ ଚିକିତ୍ସାଳୟ। ଅତୀତରେ ଏହି ଚିକିତ୍ସାଳୟରେ ଅଞ୍ଚଳର ଲୋକେ ତଥା ସୀମାନ୍ତର ଅଞ୍ଚଳ ଲୋକେ ତଥା ସୀମାନ୍ତର ଜିଲ୍ଲା ଲୋକେ ମଧ୍ୟ ଚିକିତ୍ସା। ବିକାଶ ସେନା ତରଫରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଟିଟିଲାଗଡ଼କୁ ସ୍ଥାନାନ୍ତର ଦାବିରେ ଆମେ ବିରାଟ ଆନ୍ଦୋଳନ ମଧ୍ୟ କରିଥିଲୁ। ତେବେ ସେହି ଦାବିରେ ବର୍ତ୍ତମାନ ମଧ୍ୟ ଆମେ କାଏମ ରହିଛୁ। ଏତତ୍ ସଙ୍ଗେ ସଙ୍ଗେ ବର୍ତ୍ତମାନ ଆଜି ଟିଟିଲାଗଡ଼ ମାଟିର ପୁଅ ଅସିତ ତ୍ରିପାଠୀ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ରହିଛନ୍ତି। ତାଙ୍କ ନିକଟରେ ମଧ୍ୟ ଆମେ ଦାବି ଜଣାଉଛୁ କି ଟିଟିଲାଗଡ଼ ଉପଖଣ୍ଡସ୍ତରୀୟ ହସ୍ପିଟାଲ ପାଇଁ କିଛି ଆବଶ୍ୟକୀୟ ଯନ୍ତ୍ରପାତି ସେ ପ୍ରଦାନ କରନ୍ତୁ, ଯେମିତିକି ICU, ଭେଣ୍ଟିଲେଟର୍ସ, ଡାଇଲିସିସ୍ ୟୁନିଟ୍, ଏତତ୍ ସଙ୍ଗେ ସଙ୍ଗେ MRI, CT ସ୍କାନ୍ ମଧ୍ୟ। ତେବେ ଟିଟିଲାଗଡ଼ ହସ୍ପିଟାଲରେ 24 ଘଣ୍ଟା ସମସ୍ତ ଯନ୍ତ୍ରପାତି ରୋଗୀଙ୍କ ପାଇଁ ଉପଲବ୍ଧ ହୋଇପାରୁନାହିଁ। ଏହା ମଧ୍ୟ ଆମେ ଦାବି ଜଣାଉଛୁ ସରକାରଙ୍କ ତଥା ପ୍ରଶାସନଙ୍କ ନିକଟରେ, ଯେପରିକି ଏକ୍ସରେ ଏବଂ ଅଲ୍ଟ୍ରାସାଉଣ୍ଡ 24 ଘଣ୍ଟା କାର୍ଯ୍ୟକ୍ଷମ ହୋଇପାରିଲେ ଟିଟିଲାଗଡ଼ର ଅଞ୍ଚଳବାସୀ ତଥା ଆଖପାଖ ଯେଉଁ ଅଞ୍ଚଳର ଲୋକେ ଟିଟିଲାଗଡ଼ ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି, ସମସ୍ତେ ଉପକୃତ ହୋଇପାରିବେ। ଟିଟିଲାଗଡ଼ ଉପଖଣ୍ଡସ୍ତରୀୟ ମେଡ଼ିକାଲରେ ଯେଉଁ ବ୍ୟବସ୍ଥା ଅଛି ସେଇଟା ନ କହିଲେ ଭଲ, କହିଲେ କୁଳ କୁଟୁମ୍ବ କୁଲା ଯେ ନହେଲେ କୁଳ ଭାସି ଯାଉଛି। ଏଠାରେ ଆମର ସରକାର, ଓଡ଼ିଶା ସରକାର ମହଜୁଦ ଅଛନ୍ତି, କିନ୍ତୁ ଏଠାରେ ଗୋଟେ ମେଡ଼ିସିନ୍ ସ୍ପେଶାଲିଷ୍ଟ ନାହିଁ, ଗୋଟେ ସର୍ଜରୀ ସ୍ପେଶାଲିଷ୍ଟ ନାହିଁ। ଆପଣ ଯେଉଁ ରୋଗୀକୁ ଧରିକିରି ଗଲେ ସାଙ୍ଗେ ସାଙ୍ଗେ ତାକୁ ଫରୱାର୍ଡ଼ କରିଦେଉଛି ବଲାଙ୍ଗୀର। ବର୍ତ୍ତମାନ ଆପଣଙ୍କର କୋଭିଡ଼ ସମୟ, କୋଭିଡ଼ର ପେସେଣ୍ଟ ଗଲେ ବି ତାକୁ ବଲାଙ୍ଗୀର ରେଫର୍ କରିଦେଉଛନ୍ତି। ମାନେ ଏଠିକାର ଅବସ୍ଥା ଲୋକଙ୍କୁ କହିଲେ ଅସୁବିଧା, କିନ୍ତୁ ସରକାର ଶୁଣୁନାହାନ୍ତି। ଟିଟିଲାଗଡ଼ ଉପଖଣ୍ଡ ସ୍ତରୀୟ ହସ୍ପିଟାଲର ଅବ୍ୟବସ୍ଥାକୁ ନେଇକରି ଆଜି ଲୋକ ହନ୍ତସନ୍ତ ହେଉଛନ୍ତି। କାରଣ ହେଲା, ଟିଟିଲାଗଡ଼ରେ ବିଭିନ୍ନ ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନା ଅଛି, ଜୀବନରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଫଳପ୍ରଦ ହେଉନି ଟିଟିଲାଗଡ଼ରେ। ଟିଟିଲାଗଡ଼ ଉପଖଣ୍ଡରେ ଏଡ଼େ ବଡ଼ ହସ୍ପିଟାଲ ଥାଇକି ମଧ୍ୟ ଡକ୍ଟରର 19 ଡକ୍ଟର ରହିବା କଥା, କିନ୍ତୁ 8 ଡକ୍ଟର ଅଛନ୍ତି। ଆଜି ନର୍ସ ରହିବା କଥା 22, କିନ୍ତୁ 12 ଅଛନ୍ତି। ଏସବୁ ବ୍ୟବସ୍ଥାକୁ ଦେଖିଲେ ଟିଟିଲାଗଡ଼ର ଏ କରୋନା ମହାମାରୀକୁ ଦେଖିକିରି ଆଜି ଥାର୍ଡ଼ ୱେଭ୍ ଆସିବାକୁ ଅଛି, କିନ୍ତୁ ଥାର୍ଡ଼ ୱେଭ୍ରେ ବି କୌଣସି ଫଳପ୍ରଦ ଆଖିଦୃଶିଆ କାର୍ଯ୍ୟ ହସ୍ପିଟାଲରେ ହେଉନି, ଯେନ୍ଟାକି ଲୋକଙ୍କର ବିଭିନ୍ନ ଅସୁବିଧାକୁ ନେଇକରି ଆଜି କରୋନା ଯେ ମହାମାରୀ ଯେଉଁ ପ୍ରକାରେ ବ୍ୟାପକ ହୋଇଛି, ସେ ତାର ଭେଣ୍ଟିଲେଟର ଆଉ ICU ୱାର୍ଡ଼ ନିହାତି ଆବଶ୍ୟକ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କିଛି କାର୍ଯ୍ୟକାରୀ କରିନାହାନ୍ତି। ସେଥିପାଇଁ ଆମେ ବିନମ୍ର ଅନୁରୋଧ କରୁଛୁ ଓଡ଼ିଶା ସରକାରକୁ ଯେ ତୁରନ୍ତ ଭେଣ୍ଟିଲେଟର ICU ୱାର୍ଡ଼ କରାଯାଉ, ଆଉ ଟିଟିଲାଗଡ଼ରେ ଥାର୍ଡ଼ ୱେଭ୍କୁ ଶିଶୁମାନଙ୍କୁ ରକ୍ଷା କରାଯାଉ। ନା ଦରକାର ଅନୁଯାୟୀ ଅଛନ୍ତି ଡାକ୍ତର, ନା ଅଛି ପର୍ଯ୍ୟାପ୍ତ ଯନ୍ତ୍ରପାତି, ଚିକିତ୍ସାଳୟର ହାଲ ବେହାଲ। ତ ବର୍ତ୍ତମାନ ଭୁଲ ରହିଲା କେଉଁଠି? ପ୍ରଶାସନର ନା ସରକାରଙ୍କର, ନା ଟିଟିଲାଗଡ଼ ବିକାଶର ମଙ୍ଗ ଧରିଥିବା ରାଜନେତାଙ୍କର? ବର୍ତ୍ତମାନ ବିଚାର ଆପଣଙ୍କର।